ସ୍ୱାମୀଙ୍କ ମୃତ୍ୟୁ ପରେ ଅଭାବ ଅନଟନରେ ଚଳୁଥିଲେ ମା ଝିଅ। ଅର୍ଗସ ନ୍ୟୁଜରେ ଖବର ପ୍ରସାରଣ ପରେ ବଢ଼ିଲା ସାହାଯ୍ୟର ହାତ। ବିଭିନ୍ନ ସ୍ଥାନରୁ ସହାୟତାର ହାତ ବଢ଼ାଇଛନ୍ତି ଲୋକେ। ବଳକାଟିର ବିଦୁରତା ନିଜର ଛୋଟ ଝିଅକୁ ଧରି ଦୁର୍ଦ୍ଦିନରେ ଦିନ କାଟୁଥିଲେ। ଘରେ ମୁଠେ ଖାଇବାକୁ ନଥିବା ବେଳେ ନିଜର ଚିକିତ୍ସା ଖର୍ଚ୍ଚ ବି ଉଠାଇ ପାରୁନଥିଲେ ବିଦୁଲତା। ଏନେଇ ଅର୍ଗସ କ୍ୟାମେରା ଆଗରେ ନିଜର ଦୁଃଖ ବଖାଣିଥିଲେ ସେ। ଯାହାପରେ କିଛି ଲୋକ ତାଙ୍କ ଘରେ ପହଞ୍ଚି ବିଦୁଲତାଙ୍କୁ ଚଳିବା ପାଇଁ ଜିନିଷପତ୍ର ଯୋଗାଇ ଦେଇଛନ୍ତି। ଏପରିକି ବାଙ୍ଗାଲୋରରେ କାମ କରୁଥିବା ଜଣେ ପ୍ରବାସୀ ଓଡ଼ିଆ ହୃଦାନନ୍ଦ ପୃଷ୍ଟି ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। କିଛି ଆର୍ଥିକ ସହାୟତା ଯୋଗାଇ ଦେବା ସହ ବିଦୁଲତାଙ୍କ ଝିଅର ସମସ୍ତ ପାଠପଢ଼ା ଖର୍ଚ୍ଚ ଉଠାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜି ସକାଳେ ଆସିଲେ ତିନି ଚାରି ଜଣ ସବୁ ଆମର ଚଳିବା ଜିନିଷ ଦେଲେ ଗଲେ ଆଉ ଏବେ ବି ଆସିଛନ୍ତି ଦେଲେ ସବୁ ଚଳିବା ଜିନିଷ। ମୋ ମନ ବି ଖୁସି ଲାଗୁଛି। ପୁଅଟି କହୁଛି ଗୋଟିଏ ଛୋଟ ପୁଅଟିଏ ଦଶ ପନ୍ଦର କୋଡ଼ିଏ ବର୍ଷର ପୁଅ ସେ କହୁଛି ମୋ ଝିଅର ସବୁ ସାହାଯ୍ୟ ନେବ ସବୁ ଦେବ ମୋ ଝିଅ ପାଇଁ ପାଠ ପଢ଼ିବ। କହୁଛି ମା ହେଉଛି ମନ ଦୁଃଖ କରନି ମେଡ଼ିସିନ ତୁମର ଦେହ ଖରାପ ମେଡ଼ିସିନ ବି ଦିଆହେବ ଆଉ ତୁମେ ଷ୍ଟ୍ରଙ୍ଗ ହୁଅ ତୁମେ ଆଉ ଭୟ କରନି। ସେମାନଙ୍କୁ ନିଜର ଭାବିକି ମୋ ତରଫରୁ ଯେତିକି ହେଇପାରିବ ଗୋଟେ ପୁଅର କର୍ତ୍ତବ୍ୟ କ'ଣ ଯେତିକି ସାଧାରଣ କଥା ମୁଁ କରିପାରିବି ଭାବିଲି। ସାଙ୍ଗେ ସାଙ୍ଗେ ତାଙ୍କର ଯିଏ ରିପୋର୍ଟର ଅର୍ଗସର ସୁଶାନ୍ତ ଭାଇଙ୍କ ସହିତ କଥା ହେଲି ଡିଟେଲ। ଆଜି ହିଁ ତାଙ୍କ ଘରକୁ ମୁଁ ଗୋଟେ ମାସର ରାସନ ଖାଇବା ସବୁକିଛି ଗୋଟେ ମାସର ରାସନ ସହିତ ତାଙ୍କ ଝିଅ ଯିଏ ସପ୍ତମ କ୍ଲାସ୍ରେ ପଢ଼ୁଛି ସେ ମଉସାଙ୍କର ଡେଥ୍ ହେବା ପରଠୁ ସେ ପୁରା ଡରିଯାଇଛି। ଯିଏ ସପ୍ତମ କ୍ଲାସ୍ରେ ପଢ଼ୁଛି ସେ ଛୋଟ ଝିଅଟାକୁ ନିଜର ଭଉଣୀ ଭାବିକି ତା'ର ପାଠପଢ଼ା ସେ କେମିତି ପଢ଼ିବ ସେ କେମିତି ତା'ର କେମିତି କିଛି ପ୍ରୋବ୍ଲେମ୍ ନ ହେବ ସବୁଦିନ ତା'ର ପାଠପଢ଼ା ଜାରି ରହିବ ସେଥିପାଇଁ ବି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ତାଙ୍କ ପାଠପଢ଼ା ପାଇଁ ସେ ଝିଅଟାର ମୁଁ ସପୋର୍ଟ କରିବି। ଛଅ ମାସ ହେଲା ସ୍ୱାମୀ ଚାଲିଗଲା ପରେ ପୁରା ଏକା ପଡ଼ିଯାଇଥିଲେ ବିଦୁଲତା। ଟଙ୍କାଟିଏ ରୋଜଗାର ନଥିବା ବେଳେ ଦେହ ଖରାପ ଯୋଗୁଁ ସେ କିଛି କାମ ବି କରିପାରୁନଥିଲେ। ମାଗିଯାଛି ଘର ଚଳୁଥିବା ବେଳେ ସେଥିରେ ଔଷଧ ଖର୍ଚ୍ଚ କରୁଥିଲେ। ଏପରିକି ସ୍ୱାମୀଙ୍କ ମୃତ୍ୟୁର ଦୀର୍ଘ ମାସ ପରେ ବି ତାଙ୍କୁ ବିଧବା ଭତ୍ତାଟିଏ ଏ ପର୍ଯ୍ୟନ୍ତ ମିଳିନାହିଁ। ମୁଁ ସର୍ବପ୍ରଥମେ ଅର୍ଗସ ନ୍ୟୁଜକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯାହାକି ତାଙ୍କ ନ୍ୟୁଜରେ ଏଇ ନ୍ୟୁଜଟି ପ୍ରସାରଣ ହେବାଠାରୁ ଲୋକଙ୍କର ସାହାଯ୍ୟର ହାତ ବଢ଼େଇ ଆସିଛନ୍ତି। ବହୁତ ଖୁସି ବି ଲାଗୁଛି ଆଉ ତାଙ୍କର ଯେଉଁ ମନୋବଳଟି ଭାଙ୍ଗି ଯାଇଥିଲା ସିଏ ଏବେ ନିଜକୁ ନିଜେ ଷ୍ଟ୍ରଙ୍ଗ ଅନୁଭବ କରୁଛନ୍ତି ଆଉ ଲୋକଙ୍କ ସାହାଯ୍ୟରେ ମୁଁ ଭାବୁଛି ଆଶା ରଖୁଛି ଯେ ଆଗାମୀ ଦିନରେ ତାଙ୍କର ନିଶ୍ଚିତ ଭାବରେ ଦୁଃଖ ଦୂର ହେବ। ବିଦୁଲତାଙ୍କ ପାଖରେ ଧୀରେ ଧୀରେ ପହଞ୍ଚୁଛି ସହାୟତାର ହାତ। ଆଗକୁ ଯଦି ପ୍ରଶାସନ କିମ୍ବା ବେସରକାରୀ ସ୍ତରରେ ସାହାଯ୍ୟ ମିଳିଲେ ତାଙ୍କ ପରିବାର ବହୁ ଉପକୃତ ହୁଅନ୍ତେ। ଭୁବନେଶ୍ୱରର କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଦେବେନ୍ଦ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ।